ପ୍ରଥମରୁ ଆଏସ୍ ହେଉ କିମ୍ବା ଓଏସ୍ ହେଉ, ଲକ୍ଷ୍ୟ ତ ଗୋଟିଏ କି ସମାଜରେ ସେବା କରିବା, ଲୋକମାନଙ୍କ ପାଇଁ କିଛି କରିବା, ଅନ୍ୟମାନଙ୍କ ପାଇଁ କିଛି କଲେ ଯେଉଁ ସାଟିସ୍ଫାକ୍ସନ୍ ମିଳେ ସେଇଟା ଅନ୍ୟ କୌଣସି ଜବ୍ରୁ ମିଳିନଥାଏ, ସେଇଟା ହିଁ ଲକ୍ଷ୍ୟ। ବାପା ଜଣେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମା ଜଣେ ପୂର୍ବତନ ଜିଲ୍ଲା ପରିଷଦ, ଝିଅ ଆଜି ଓଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଖୁସିରେ ମାହୋଲ ପୁରା କମ୍ପି ଉଠୁଛି, ପରିବାରଙ୍କ ସହ ବନ୍ଧୁବାନ୍ଧବ ସମସ୍ତେ ଘରେ ପହଞ୍ଚି ଶୁଭେଚ୍ଛା ଜଣାଉଛନ୍ତି। ବାସ୍ତବରେ ଆମେ ସଫଳତାର କାହାଣୀ ପଛର ବିଷୟ ଜାଣିବା ତ, କିନ୍ତୁ ତା ପୂର୍ବରୁ ଯେତିକି କିଛି ଆଲୋଚନା କରିଥିଲୁ, ନା ଓଏସ୍ ପାଇଁ ସେ ପ୍ରିପେୟାର ଥିଲେ, ନା ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେବାର ମଧ୍ୟ ଲକ୍ଷ୍ୟ ରଖିକି ସେ ପରୀକ୍ଷା ଦେବାକୁ ଯାଇଥିଲେ। କିନ୍ତୁ ପୂର୍ବରୁ ଅନେକ କିଛି ପ୍ରସ୍ତୁତି ସମସ୍ତେ କରିଥାନ୍ତି, କିନ୍ତୁ ଓଏସ୍ ପରୀକ୍ଷା ଦେବା ପାଇଁ ତାଙ୍କର ସେଭଳି କିଛି ପ୍ରସ୍ତୁତି ନଥିଲା କି ସେଭଳି କିଛି କୋଚିଂ ମଧ୍ୟ ନେଇନଥିଲେ। କିନ୍ତୁ ଆଜି ସଫଳତା ତାଙ୍କ ହାତ ମୁଠାରେ, 170 ରାଙ୍କରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଣାସ ବ୍ଲକର ଯେଉଁ ହରସପଡ଼ା ଗାଁର ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ, ଯିଏ ସେ ଉତ୍ତୀର୍ଣ୍ଣ ହେବା ପରେ କେଉଁଠି ନା କେଉଁଠି ପୁରା ଅଞ୍ଚଳରେ ଖୁସିର ମାହୋଲ। ଆଲୋଚନା କରିବା ପ୍ରଥମେ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଠାରୁ, କାହିଁକି ନା କିଭଳି ସଫଳତା ପାଇଲେ ଏବଂ ସଫଳତାର ଶ୍ରେୟ ପ୍ରଥମେ କାହାକୁ ଦେବେ। ମ୍ୟାଡ଼ାମ ଅର୍ଗସ ନ୍ୟୁଜକୁ ସ୍ୱାଗତ, ପ୍ରଥମେ ତ ସଫଳତା ପାଇଁ ଶୁଭେଚ୍ଛା ଜଣାଇବି, କିନ୍ତୁ ଇଏ ସଫଳତା ପଛର ଯେ ଇଏ ସଫଳତା କାହାକୁ ଆପଣ ଦେବେ, ଯେ ଶ୍ରେୟଟା କାହା ପାଇଁ? ଫାର୍ଷ୍ଟ ତ ଥ୍ୟାଙ୍କ ୟୁ, ଶ୍ରେୟ ତ ସମସ୍ତଙ୍କୁ ଯାଉଛି, ମୋର ପୁରା ଫ୍ୟାମିଲି ମେମ୍ବର୍ସକୁ। ଫାର୍ଷ୍ଟ କହିବି, ଭଗବାନଙ୍କର ଆଶୀର୍ବାଦ ବିନା ଏଇଟା କେବେ ବି ସମ୍ଭବ ହୋଇନଥାନ୍ତା। ଆଉ ମୋ ବାପା ମା, ମୋର ନିଜର ପରିବାର, ମୋ ମାମୁଁ ଘରର ପରିବାର, ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ସଫଳତାରେ ପହଞ୍ଚି ପାରିଛି। ବାସ୍ତବରେ ଏ 170 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେବା, ଏ ଯେ ଆପଣ କେବେ ଆଶା କରିଥିଲେ, ଆଉ ଇଏ ସଫଳତା ପାଇଁ କେତେ ସମୟ କ'ଣ ପରିଶ୍ରମ କରିବାକୁ ପଡ଼ୁଥିଲା, ଯାହା ଆମେ ଆଲୋଚନା କରିଥିଲେ ସେଭଳି କିଛି ବି ଆପଣ ପରିଶ୍ରମ କରିନାହାନ୍ତି? ପରିଶ୍ରମ ମୋର ପ୍ରଥମ ବର୍ଷରେ ମୁଁ ବହୁତ କରିଛି, ୟୁପିଏସ୍ସି ପ୍ରିପାରେସନ୍ ଯେତେବେଳେ ମୁଁ କରିଥିଲି, ତ ସେଇ ପରିଶ୍ରମଟା ଆଜି ମୋତେ କାମ ଦେଇଛି। ମୁଁ ଅଲଗା ସବୁ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁଥିଲି, ସେଥିପାଇଁ ମୁଁ ଓଏସ୍ ପାଇଁ ବିଶେଷତଃ ଟାଇମ୍ ଦେଇପାରିନଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଅଳ୍ପ ସମୟ ମଧ୍ୟରେ ଟ୍ରାଏ କରିଛି କି ମୋର ବେଷ୍ଟ ଦେବାକୁ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଅନେକ କିଛି ସଫଳତା, ଯେଉଁମାନେ କି ପ୍ରତିକ୍ରିୟା ରଖନ୍ତି, ଆମେ ଦୀର୍ଘ ସମୟ ଧରିକି ପରିଶ୍ରମ କରୁ, କୋଚିଂ ନେଉ, ଆପଣ କେଉଁ କେମିତି କେଉଁ ଜାଗାରେ କୋଚିଂ ଫୋଚିଂ କ'ଣ ନେଇଥିଲେ, କେତେ ସମୟ କ'ଣ ଦିନକୁ କେତେ ସମୟ ପରିଶ୍ରମ କରନ୍ତି, ଆଉ ସଫଳତା ଯେଉଁ ପାଇଲେ ଏ ବାସ୍ତବରେ ସଫଳତା ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ଗର୍ବିତ? ଆଜ୍ଞା, ମୁଁ କୋଚିଂ ତ କେଉଁଠି ନେଇନି, ମୁଁ କେବଳ ମୋର ସୋସିଓଲୋଜି ଅପ୍ସନାଲ୍ ପାଇଁ କୋଚିଂ ନେଇଥିଲି, ଆଉ ଗୋଟେ ଅପ୍ସନାଲ୍ ମୋର ଓଏସ୍ରେ ଥିଲା ହୋମ୍ ସାଇନ୍ସ, ସେଇଟା ମୁଁ ନିଜେ ପ୍ରିପେୟାର କରିଥିଲି, ଆଉ ବାକି ସବୁ ସବଜେକ୍ଟ ଗୁଡ଼ାକ ଜେନେରାଲ ଷ୍ଟଡିଜ୍ର ସେସବୁ ବି ମୁଁ ନିଜେ ହିଁ ପଢ଼ିକି ପ୍ରିପେୟାର କରିଛି ୟୁଟ୍ୟୁବ୍ରେ। କାହିଁକି ଓଏସ୍ ଦିଗରେ ବା ଏଇ ଯେଉଁ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରିବା ଲକ୍ଷ୍ୟ କ'ଣ ପାଇଁ? ପ୍ରଥମରୁ ଆଏସ୍ ହେଉ କିମ୍ବା ଓଏସ୍ ହେଉ, ଲକ୍ଷ୍ୟ ତ ଗୋଟିଏ କି ସମାଜରେ ସେବା କରିବା, ଲୋକମାନଙ୍କ ପାଇଁ କିଛି କରିବା, ଅନ୍ୟମାନଙ୍କ ପାଇଁ କିଛି କଲେ ଯେଉଁ ସାଟିସ୍ଫାକ୍ସନ୍ ମିଳେ ସେଇଟା ଅନ୍ୟ କୌଣସି ଜବ୍ରୁ ମିଳିନଥାଏ, ସେଇଟା ହିଁ ଲକ୍ଷ୍ୟ। ବାସ୍ତବରେ ଆପଣ ଦେଖିଛନ୍ତି, ଆପଣ ଗୋଟିଏ ଗାଁର ପୁରା ମାନେ ଅନୁନ୍ନତ ଏରିଆ କହିବାକୁ ଗଲେ କଣାସ ବ୍ଲକ, ସେ ଗାଁରୁ ଆପଣ ଓଏସ୍ ଏବେ ପ୍ରଶାସନିକ ସ୍ତରରେ କର୍ତ୍ତବ୍ୟ କରିବେ, କାର୍ଯ୍ୟ କରିବେ, ଯେ ଲକ୍ଷ୍ୟ କ'ଣ ରହିଛି, କେମିତି ସାହାଯ୍ୟ କରିପାରିବେ ଲୋକମାନଙ୍କୁ? ଫାର୍ଷ୍ଟ ତ ମୁଁ ଦେଖିବି ଏଜୁକେସନ୍, ଆଉ ୱିମେନ୍ ଏମ୍ପାୱାରମେଣ୍ଟ, ଆଉ ଓଲ୍ଡ ଏଜ୍ ପିପଲ୍ ମାନଙ୍କ ପାଇଁ, ଆଉ ଏସ୍ପେସିଆଲି ରୁରାଲ ଏରିଆର ଡେଭଲପମେଣ୍ଟ କେମିତି ହେଇପାରିବ, କେମିତି ସବୁ ସରକାରଙ୍କର ସବୁ ସ୍କିମ୍ସ ଆଉ ସବୁ କିଛି ଫ୍ୟାସିଲିଟିଜ୍ କମନ୍ ପିପଲ୍ ଇଲିଟରେଟ୍ ହେଲେ ବି ଜାଣିପାରିବେ, ସେସବୁ ମୋର ଲକ୍ଷ୍ୟ ରହିବ। ଆଜିକା ଦିନରେ ସେଭଳି କିଛି ସ୍ଥିତି ଦେଖୁଛନ୍ତି, ଯାହାକି ଆଜି ବି ଅନୁନ୍ନତ ରହିଛି ଅଞ୍ଚଳ ଗୁଡ଼ିକରେ, ଆଜି ବି ବିକାଶ ହେଉନି, ଆଜି ବି କୌଣସି ସେକ୍ଟରରେ ମଧ୍ୟ ଆଜି ବି ମଧ୍ୟ ଲୋକମାନେ ତାର ଉପକୃତ ପାଇପାରୁନାହାନ୍ତି ସରକାରୀ ସ୍କିମ୍ ଗୁଡ଼ିକର, ସେମିତି କ'ଣ ଅନୁଭବ କରୁଛନ୍ତି ଆପଣ, ଯେ ଆପଣ ଯେତେବେଳେ ଗୋଟିଏ ପଦବୀ ପାଇବେ ତାପରେ ଆପଣ ସେ କାର୍ଯ୍ୟ ପ୍ରତି ଆପଣଙ୍କର ମନୋଭାବ? ଆଜ୍ଞା, ମୁଁ ଦେଖିଛି ମୋର ପାଖଆଖ ସବୁଠି ଦେଖିଛି କି ଲୋକମାନେ ସ୍କିମ୍ର ଆକ୍ଚୁଆଲି ଲାଭ ପାଇପାରୁନାହାନ୍ତି, ଯେଉଁ ଗ୍ରାସରୁଟ୍ ଲେଭେଲ୍ରେ ସରକାରଙ୍କର ସ୍କିମ୍ ଆଉ ସରକାର ଦେଇଥିବା ଫ୍ୟାସିଲିଟିଜ୍ ଗୁଡ଼ା ପହଞ୍ଚି ପାରୁନି, ଲୋକମାନେ ଆୱେର୍ ନାହାନ୍ତି, ତ ସେସବୁ ପାଇଁ ମୁଁ ଲକ୍ଷ୍ୟ ରଖିଛି ଲୋକମାନଙ୍କୁ ଏସ୍ପେସିଆଲି ତାଙ୍କ ପାଖେ ସର୍ଭିସ୍ ପହଞ୍ଚିବ। ସଫଳତା ପାଇଲେ ଯେତେବେଳେ ଗତକାଲି ଆପଣଙ୍କର ପ୍ରକାଶ ପାଇଲା ରେଜଲ୍ଟ, ତାପରେ କେମିତି କ'ଣ ଶୁଭେଚ୍ଛା ମିଳୁଛି? ବାବା ତ ଘରେ ନଥିଲେ, ସବୁଠୁ ଆଗ ତ ମୁଁ ବାବାଙ୍କ ରିଆକ୍ସନ୍ ଦେଖିବାକୁ ଚାହୁଁଥିଲି, ବଟ୍ ଦୁଃଖର କଥା କି ବାବା ନଥିଲେ, ବହୁତ ଲେଟ୍ରେ ବି ବାବା ଆସିଲେ। ମୋ ବୋଉକୁ ଆଗ ମୁଁ କୁଣ୍ଢେଇ ପକେଇଥିଲି, ଆଉ ବହୁତ ଜୋରରେ ଚିଲେଇଥିଲି, ଆଉ ବହୁତ ଟାଇମ୍ ଯାଇ କାନ୍ଦିଥିଲି, ବହୁତ ଦିନର କଷ୍ଟ ଥିଲା, ତ ସଫଳତା ମିଳିଲା ପରେ ବହୁତ ଖୁସି ଲାଗିଲା। ଆଶା ଥିଲା ଯେ ବାସ୍ତବରେ ଆପଣଙ୍କ ସାଙ୍ଗମାନେ ବି ଅନେକ କିଛି ଏକ୍ଜାମ୍ ଦେଇଥିବେ, ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି, ନା ଆପଣ ତାଙ୍କ ଭିତରୁ ଉତ୍ତୀର୍ଣ୍ଣ ହେବା ପରେ ସେମାନେ ସାଙ୍ଗମାନେ ଆପଣଙ୍କୁ କଲ୍ ମାଧ୍ୟମରେ କ'ଣ କେମିତି? ମୋର କୌଣସି ସାଙ୍ଗ ଏଇ ଫିଲ୍ଡକୁ ଆସିନାହାନ୍ତି, ତ ମୁଁ ଏକା, ତ ମୋର ସାଙ୍ଗମାନେ ବହୁତ ଖୁସି ହେଲେ, ବହୁତ ସାରା କଲ୍ସ, କେତେ ସାରା ମେସେଜେସ୍, ସମସ୍ତଙ୍କର ବହୁତ ସାରା ମେସେଜେସ୍ ଥିଲା। ଆମେ ଆଲୋଚନା କରିବା ଯେ ପ୍ରଧାନ ଶିକ୍ଷକ ରହିଛନ୍ତି ପ୍ରାଥମିକ ବିଦ୍ୟାଳୟର, ଯାହାଙ୍କ ଝିଅ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି ଓଏସ୍ ପରୀକ୍ଷାରେ 170 ନମ୍ବର ର୍ୟାଙ୍କରେ। ସାର୍ ଅର୍ଗସ ନ୍ୟୁଜକୁ ସ୍ୱାଗତ, ଯେ ଝିଅର ସଫଳତା ଯେତେବେଳେ, କେତେ ଖୁସି ଆପଣ? ଆମେ ବହୁତ ଖୁସି ଅଛୁ,
ଯାହାକି ଆମେ କୌଣସି ସେମିତି ନିର୍ଦ୍ଦିଷ୍ଟ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ। ଏଥିପାଇଁ ଏହି ସମସ୍ତ ଶ୍ରେୟ ପରମ ପିତାଙ୍କ ନିକଟରେ ଆମେ ପ୍ରଥମେ ଦେବା ଏବଂ ଆମ ଏ ଅଞ୍ଚଳବାସୀ କୌଣସି ଅଞ୍ଚଳର ଯେଉଁମାନେ ସମସ୍ତେ ଆମର ସଦିଚ୍ଛୁ ଶୁଭେଚ୍ଛୁ ଶୁଭାକାଂକ୍ଷୀ ଅଛନ୍ତି ସମସ୍ତେ ବହୁତ ଏ କୌଣସି ଅଞ୍ଚଳର ସମସ୍ତେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଗାଁ ପ୍ରତ୍ୟେକ ଅଞ୍ଚଳରେ ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି ଆଶୀର୍ବାଦ କରନ୍ତି ଏବଂ ଆମ ପିଲାମାନଙ୍କ ପରିବାର ପ୍ରତି ତାଙ୍କର ସମସ୍ତଙ୍କର ସଦିଚ୍ଛା ରହିଛି। ପ୍ରିୟଦର୍ଶିନୀ ପାଇଁ ଆଜି କଣାସ ବ୍ଲକ ପୁରା ଗର୍ବିତ ଯେ ବାସ୍ତବରେ ଆମେ ଜାଣିବା ଆପଣ ମଧ୍ୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ ଆଇଏଏସ୍ ପାଇଁ ପ୍ରିୟଙ୍କା ପ୍ରିପେୟାର ହେଉଥିଲେ କିନ୍ତୁ ଓଏଏସ୍ ଯେତେବେଳେ ହଠାତ୍ ଏକ୍ଜାମ୍ ବାହାରିଲା ଆପଣ ଏକ୍ଜାମ୍ ଝିଅ ଏକ୍ଜାମ୍ ଦେବାକୁ ଗଲେ ତାପରେ ସଫଳତା ପାଇଲେ ଯେ ସେ ପ୍ରିପେୟାରେସନ୍ କେମିତି ଥିଲା ପରିବାର ସପୋର୍ଟ କେମିତି ଥିଲା ଆପଣମାନେ କେମିତି ସହଯୋଗ ହଁ ସେ ଆଇଆଇଟି ସରାଙ୍ଗରୁ ବିଟେକ୍ ସାରିଲା ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲେ ଆଉ 2019 ସେ ଦିଲ୍ଲୀ ଯାଇଥିଲେ ଏଥିପାଇଁ କୋଚିଂ ନେବା ପାଇଁ ତାଙ୍କ ଅପ୍ସନାଲ୍ ସବଜେକ୍ଟ ଓନ୍ଲି ସେ ସେଥିପାଇଁ ସେ ପ୍ରସ୍ତୁତି ହୋଇଯାଇଥିଲେ କିନ୍ତୁ କରୋନା ପାଇଁ 2020 January 24 ସେ ବ୍ୟାକ୍ କରିଗଲେ ଆଉ ସେଇଠୁ କୌଣସି ସୁବିଧା ମିଳିଲାନି ଯେ ସେ ଭୁବନେଶ୍ୱରରେ ଘର ଭଡ଼ାଟି ବି ମିଳିଲାନି ତେଣୁ ବାଧ୍ୟ ହୋଇ ସେ ଘରେ ରହିକି ପ୍ରସ୍ତୁତି ହେଉଥିଲେ। ଏଇ ଭିତରେ ଆମେ ସମସ୍ତେ ତାର ଯିଏ ଆମେରିକାର ଯେଉଁ ମାମୁ ମାଇଁ ଅଛନ୍ତି ଆଉ ତାର ଯେଉଁ ମାମୁ ଘର ସଦିଚ୍ଛୁ ଶୁଭେଚ୍ଛୁ ଆମର ସାଙ୍ଗସାଥି ବନ୍ଧୁ ଯେତେ ଯିଏ ଅଛନ୍ତି ଆମର ସାଙ୍ଗମାନେ ବହୁତ ଅଛନ୍ତି ଶିକ୍ଷକ ବନ୍ଧୁମାନେ ସମସ୍ତେ କହିଲେ ଯେ ନାହିଁ ସେ ସବୁ ପରୀକ୍ଷା ଦିଅନ୍ତୁ ତାଙ୍କୁ କୁହନ୍ତୁ ସେ ଖାଲି ୟୁପିଏସ୍ସି ପାଇଁ ପ୍ରସ୍ତୁତ କରିବା ସହିତ ଅନ୍ୟାନ୍ୟ ପରୀକ୍ଷା ବି ଦିଅନ୍ତୁ ତେଣୁ ସେ ମଧ୍ୟ ଅନ୍ୟାନ୍ୟ ପରୀକ୍ଷା ସବୁ ଦେବା ପାଇଁ ପ୍ରସ୍ତୁତି ଥିଲେ ଏବଂ ଗତ ବର୍ଷ ସେ ହଠାତ୍ ଏମିତି ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇଥିଲେ ସେଥିରେ କୃତକାର୍ଯ୍ୟ ହୋଇପାରିନଥିଲେ କିନ୍ତୁ ଏ ବର୍ଷ ସେଇ ଅନ୍ୟାନ୍ୟ ପରୀକ୍ଷା ଭିତରେ ଏସବୁ ଅନ୍ୟାନ୍ୟ ପରୀକ୍ଷା ସବୁ ଥିଲା ତାରି ଭିତରେ ୟୁପିଏସ୍ସି ଲକ୍ଷ୍ୟ ଥାଏ ମଧ୍ୟ ଏଇଟା ମଧ୍ୟ ଦେଇଥିଲେ ଆଉ ଏ ଓଡ଼ିଶା ପ୍ରଶାସନିକ ସେବା ସେ ସେତିକି ସଫଳତା ପାଇବା ପାଇଁ ଯେତିକି ପରିଶ୍ରମ କରିବା କଥା ସେତିକି ନିର୍ଦ୍ଦିଷ୍ଟ ଭାବରେ କରିପାରିନାହାନ୍ତି କିନ୍ତୁ ପରିଶ୍ରମ କରିଛନ୍ତି। ସେ ଦୈନିକ ବହୁ ସମୟ ବସିକି ପାଠ ପଢ଼ନ୍ତି ପାଠପଢ଼ା ତାଙ୍କର କେବଳ ଏକମାତ୍ର ଲକ୍ଷ୍ୟ ତେଣୁ ସେ ତାଙ୍କର ଯେଉଁ ସେହି ସଫଳତା ପଛରେ ପରମପିତାଙ୍କର ଆଶୀର୍ବାଦ ଓ ଗୁରୁ ଗୁରୁଜନମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି। ଆଲୋଚନା କଲା ଭିତରେ ମଧ୍ୟ ଆମେ ଗୋଟିଏ କଥା ଅନୁଭବ କଲୁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ଯେ ବାସ୍ତବରେ ଅନେକ କିଛି ମାନେ ପରୀକ୍ଷାର୍ଥୀମାନେ ଯେଉଁମାନେ କି କଠିନ ପରିଶ୍ରମ କରିଥାନ୍ତି କିନ୍ତୁ ଫଳ ସେହି ଅନୁସାରେ ମିଳେ ନାହିଁ ଇଏ ଭଗବାନଙ୍କ ମିରାକିଲ ବୋଲି କୁହାଯାଏ। ଏହା ତ ନିଶ୍ଚିତ ଭାବରେ ଭଗବାନଙ୍କର ମିରାକିଲ ତଥାପି ଆପଣ ଗୋଟିଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଯାହା କହିଛନ୍ତି କର୍ମଣ୍ୟ ବାଧିକାରସ୍ତୁ ମା ଫଳେ ସୁଖଦାଚନ ଆମେ ମା କର୍ମଫଳ ହେତୁ ମାତେ ସଙ୍ଗସ୍ତ କର୍ମଣି ଆମେ କର୍ମର ଅଧିକାରୀ କର୍ମ ଆମର ଅଧୀନ ଆମେ କର୍ମ କର୍ତ୍ତବ୍ୟର ଆମେ ଦାସ ହୋଇକରି ଆମେ କର୍ତ୍ତବ୍ୟକୁ ଆମ ଅଧୀନ ରଖିପାରିବା କର୍ମର ଅଧିକାରୀ ହେଇପାରିବା ମାତ୍ର ଫଳ ଆମର ଆଶା ନୁହେଁ ଫଳ ହେଉଛି ଉପରବାଲାଙ୍କର ଭଗବାନ ପିତାଙ୍କର ତେଣୁ ପିଲା ଛୁଆଙ୍କର କେଉଁଠି ନା କେଉଁଠି ଆଛି ବାପା ମାଙ୍କର ଗର୍ବ ବୋଲି କୁହାଯାଇ ପାରିବ। ଆପଣ ଯେତେବେଳେ ଯାଉଛନ୍ତି ସ୍କୁଲକୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ସହକର୍ମୀମାନେ ଥିବେ ସେମାନେ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଉଥିବେ ସ୍ୱାଗତ କରୁଥିବେ ଗର୍ବ ଆପଣ ବହୁତ ବହୁତ ଏତେ ସଂଖ୍ୟକ ସଦିଚ୍ଛା ଶୁଭେଚ୍ଛା ସବୁ ଆସିଛି ଶୁଭେଚ୍ଛାର ଛୁଅ ସମସ୍ତ ଆମର କହିଲୁ କଣାସ ବ୍ଲକର ମାନେ ଆମରି ଗାଁ ତ ମାତୃଭୂମି ଜନନୀ ଗାଁ ଗ୍ରାମବାସୀ ନୁହେଁ ସମସ୍ତ ଆମ ଅଞ୍ଚଳବାସୀ କଣାସ ବ୍ଲକର ସବୁ କୋଣ ଅନୁକୋଣ ଆମ ପାଖକୁ ବହୁତ ସଦିଚ୍ଛା ଶୁଭେଚ୍ଛା ଆସିଛି ସମସ୍ତଙ୍କର ସ୍ନେହ ଆଶୀର୍ବାଦ ପିଲାଙ୍କ ପ୍ରତି ପରିବାର ପ୍ରତି ରହିଛି ସମସ୍ତଙ୍କୁ ଆମେ କୃତଜ୍ଞତା ଜଣେଇବୁ। ଯେତେବେଳେ ପିଲା ଛୁଆଙ୍କର ମଧ୍ୟ ଗୋଟିଏ ସଫଳତା ହାସଲ କରିଥାନ୍ତି ତାପରେ ବାପା ମାଙ୍କର ଗର୍ବ କହିଲେ ନ ସରେ ସେହି ଗର୍ବ ଆଜି ନିଶ୍ଚିତ ଭାବରେ ପ୍ରିୟଙ୍କା ପ୍ରିୟଦର୍ଶୀଙ୍କ ପରିବାର ଭିତରେ ଦେଖିବାକୁ ମିଳୁଛି। ମ୍ୟାଡ଼ାମ ଯେତେବେଳେ ଆପଣ ଜିଲ୍ଲା ପରିଷଦ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଏ ଜୋନ୍ର ଯେ ବାସ୍ତବରେ ଏବେ ଝିଅ ସଫଳତା ପାଇଲେ କେତେ ଗର୍ବ ଆଉ ଶୁଭେଚ୍ଛା କେମିତି ଆପଣଙ୍କର ସବୁ ଶୁଭେଚ୍ଛା ତ ବହୁତ ରହିଛି ଆଉ ସଫଳତା ପାଇଁ ବହୁତ ଖୁସି ରହିଛି ଆଉ କେତେ ସମୟ କଣ ଝିଅ ତେବେ ପରିଶ୍ରମ କରନ୍ତି ଆପଣମାନଙ୍କ ପକ୍ଷରୁ କେମିତି କଣ ସହଯୋଗ ରୁହେ କଣ କଣ କେତେ ସିଚୁଏସନ୍ ଗତି କରିକି ଆପଣମାନେ ଏ ଦିଗରେ ଆଜି ପହଞ୍ଚନ୍ତି ଝିଅ ଝିଅ ବହୁତ ପରିଶ୍ରମ କରେ କିନ୍ତୁ ରାତି ସେମିତି ତାର ମାନେ କୋର୍ସ ନ ସରିଲା ପରେ ଯେତିକି ଟାର୍ଗେଟ୍ ଥିବ ପଢିବା ପାଇଁ ନ ସରିଲା ପରେ ସେ ଶୁଏନି ମାନେ ସେଇ ପର୍ଯ୍ୟନ୍ତ ସେ ପଢୁଥାଏ ମାନେ ଡାକୁଥାଏ ନାହିଁ ତୁ ଯେତେ ପଢି ମୁଣ୍ଡ ମୁଣ୍ଡ ଖରାପ ହେବ ତଥାପି ସେ ମାନେ ତା ମାନେ ପାଠ ନ ସରିଲା ଦେଖି ସେ ମାନେ ସେମିତି ପଢା ଜାରି ରଖିଥାଏ ଆଉ ସେ ବହୁତ ପରିଶ୍ରମ ମାନେ କରିଛି ଆଉ ବହୁ ଏତେ ପରିଶ୍ରମ କରିଛି ମୁଁ ବି ଅନୁଭବ ମା ହେଇକି ମୁଁ ସବୁବେଳେ ତା ପାଖରେ ଯେତେବେଳେ ରୁହେ ବହୁ ଅନୁଭବୀ ମୁଁ କିନ୍ତୁ ବହୁ ପରିଶ୍ରମ କରୁଛି ପରିଶ୍ରମ ଫଳ ସେ ଆମକୁ ଭଗବାନ ଦେଇଛନ୍ତି। ଆପଣ ଗୋଟିଏ ପଲିଟିସିଆନ ଭାବରେ କାର୍ଯ୍ୟ କର୍ତ୍ତବ୍ୟ କରୁଥିଲେ ଯେ ବାସ୍ତବରେ ଏବେ ଝିଅ ପ୍ରଶାସନିକ ସ୍ତରରେ କର୍ତ୍ତବ୍ୟ କରିବେ ଯେ ଆପଣ କ'ଣ ଅନୁଭବ କରୁଥିଲେ ଆପଣ ଯେଉଁ କଣାସ ଅଞ୍ଚଳର ଜିଲ୍ଲା ପରିଷଦ ଭାବରେ ଆପଣ ନିର୍ବାଚିତ ହୋଇଥିଲେ ବାସ୍ତବରେ ସରକାରଙ୍କର କ'ଣ ଏମିତି ବିକାଶ ଯେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି ଆପଣଙ୍କ ଝିଅ ଯେତେବେଳେ ପ୍ରଶାସନିକ ସ୍ତରରେ କର୍ତ୍ତବ୍ୟ କରିବେ ଆପଣ କ'ଣ ଏମିତି ତାଙ୍କୁ ଉପଦେଶ ଦେବେ କି ଏଭଳି କାର୍ଯ୍ୟ କଲେ ସାଧାରଣ ଲୋକଟି ବି ସରକାରଙ୍କର ସବୁ ସହାୟତା ପାଇପାରିବ ସାଧାରଣ ଲୋକଟି ବି ସରକାରର ସବୁ ଯୋଜନା ଗୁଡ଼ିକ ହାତେଇ ପାରିବ। ନିଶ୍ଚିନ୍ତ ସେ ଉପଦେଶ ଦିଆଯିବ ଝିଅକୁ ଲୋକ ଗରିବ ଲୋକଙ୍କ ସେବା କଲେ ସେଥିରେ ଯେଉଁ ସାଟିସ୍ଫୁଲ୍ ମିଳେ ଆଉ କେଉଁଥିରେ କିଛି ମିଳେନି ଯେଉଁ ଗରିବ ଲୋକମାନେ ଆମର କିଛି ଯେଉଁ ଆସୁଛି ଯାହା ଯୋଜନା ସବୁ କିଛି ପାଇପାରୁନାହାନ୍ତି ଯେ ସେତିକି ସେମାନେ ଯଦି ପାଇପାରିବେ ତାଙ୍କ ପାଖରେ ପହଞ୍ଚି ପାରିବେ ସେତିକିରେ ହିଁ ଆମେ ଖୁସି ବହୁତ ଖୁସି ଅନୁଭବ କରିବୁ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ଏବଂ ତାଙ୍କର ବାପା ମାଙ୍କର ଯେଉଁଠିକି ଗର୍ବ
कहिले न सरे खुशी कहिले न सरे शुभेच्छार सुअ छुटुचे किंतु तारी भितरे गरीब लोकंकु सहाय्य करिबा एवं सरकारंको योजना गुडीक गरीब लोकंकु पाखरे पहुंचिबा ये कर्तव्यकु सठिक भाबर संपादन करिबा लक्ष्यरे केउटना केउटी प्रियंका प्रियदर्शिनी ओएस परीक्षा देथिले एवं आज उत्तीर्ण होइछन्ती 170 नंबर रैंक रे उत्तीर्ण होबा परे एबे बंधु बांधव ठु आरंभ करि सांगसाथींकर शुभेच्छार सुअ छुटुचे कोणासुरु कालुचरण साहू अर्गस न्यूज़।